ନିଦ୍ରିତ ମଣ୍ଡଳୀ ବୋଲି କହିଲେ କଣ? ଶୁଣନ୍ତୁ, ଯଦି ମଣ୍ଡଳୀର ନିଦ୍ରିତ ଅବସ୍ଥା ଜାଣିବା ପାଇଁ ଚାହୁଁଛନ୍ତି, ଜଣେ ଶରୀରରେ ପ୍ରଥମେ ନିଦ ଆସେ। ଶରୀରରେ ନିଦ ଆସିଲେ ଯାହା ଯାହା ହୁଏ, ଯେଉଁ ଯେଉଁ ଲକ୍ଷଣ ଦେଖାଦିଏ, ବିଶେଷ କରି ଲକ୍ଷଣ, ସେ ସବୁ ଲକ୍ଷଣ ମଣ୍ଡଳୀରେ ନିଦ ଆସିଲେ ମଣ୍ଡଳୀରେ ଦେଖାଦିଏ। କଣ କଣ ଲକ୍ଷଣ? ମୁଁ ଦୁଇ ତିନି ଗୋଟି ଲକ୍ଷଣ କହିବି ଆପଣଙ୍କୁ। ଯଦି ଜଣେ ଶରୀରରେ ଶୋଇ ପଡ଼ିଛି, ଜଣେ ଯଦି ଶୋଇ ପଡ଼ିଛି, ଆମେ ବାଇବଲରୁ ଦେଖିବା। ଜଣେ ଯଦି ଶୋଇ ପଡ଼ିଛି, ସେ ଶୋଇବା ଲୋକର ପ୍ରଥମ ଲକ୍ଷଣ, ସେ କଣ ଘଟୁଛି, କଣ ଚାଲିଛି, କଣ ଚାରି ପାଖରେ ହେଉଛି, ସେ ଜାଣିପାରେ ନାହିଁ। ପ୍ରଥମ ସମସ୍ୟା, ଚତୁର୍ପାର୍ଶ୍ୱରେ କଣ ଚାଲିଛି, କଣ ଘଟୁଛି, କଣ ହେଉଛି, କଣ ଦେଖାଯାଉଛି, କଣ ଅବସ୍ଥା, କଣ ସମସ୍ୟା, ସେ କିଛି ବି ଜାଣିପାରେ ନାହିଁ। ମୁଁ ବାଇବଲରୁ ଆପଣଙ୍କୁ କହୁଛି, ଆସନ୍ତୁ ଦେଖିବା। ନିଦ୍ରିତ ଅବସ୍ଥାରେ ଏଫିସିୟ ମଣ୍ଡଳୀ ଥିଲା। ତାର ଅର୍ଥାତ୍ ଏଫିସିୟ ମଣ୍ଡଳୀ ନିଜର ଅବସ୍ଥାକୁ ଜାଣି ପାରୁନଥିଲା। ସେ ଅବସ୍ଥା କଣ, ମୁଁ କହିବି ପରେ। କିନ୍ତୁ ନିଦ୍ରାର ଲକ୍ଷଣକୁ ଟିକେ ଦେଖିବାକୁ ହେଲେ, ପ୍ରଥମ ଲକ୍ଷଣ ହେଲା ନିଦ୍ରିତ ଅବସ୍ଥାରେ କିଛି ବି ଜଣା ପଡେ ନାହିଁ କଣ ଚାଲିଛି। ପଢନ୍ତୁ ଆଦି ପୁସ୍ତକ 9ର 24, 21, 22, 23, 24 ପଢନ୍ତୁ। ତହିଁରେ ସେ ଦ୍ରାକ୍ଷାରସ ପାନ କରି ମତ୍ତ ହୋଇ 21, 22, 23, 24 ପଢିଲ ତ? ହଁ, ପଢ। ତହିଁରେ ସେ ଦ୍ରାକ୍ଷାରସ ପାନ କରି ମତ୍ତ ହୋଇ ତମ୍ବୁ ମଧ୍ୟରେ ବିବସ୍ତ୍ର ହୋଇ ପଡ଼ିଲେ। ଏପରି ସମୟରେ କିଣାଣର ପିତା ହାମ ଆପଣା ପିତାଙ୍କର ଉଲଙ୍ଗତା ଦେଖି ବାହାରି ଆପଣା ଦୁଇ ଭାଇଙ୍କୁ ସମାଚାର ଦେଲା। ସେତେବେଳେ ସେମ ଓ ଜେଫତ୍ ସ୍କନ୍ଧରେ ବସ୍ତ୍ର ଘେନି ପଶ୍ଚାତ୍ଗତି କରି ଆପଣାମାନଙ୍କ ପିତାଙ୍କର ଉଲଙ୍ଗତା ଆଚ୍ଛାଦନ କଲେ। ସେମାନେ ପଛ ଆଡ଼କୁ ମୁଖ ରଖି ଯିବାରୁ ପିତାଙ୍କର ଉଲଙ୍ଗତା ଦେଖିଲେ ନାହିଁ। ଏ ଉତ୍ତାରୁ ନୋହ ଦ୍ରାକ୍ଷାରସର ନିଦ୍ରାରୁ ଜାଗ୍ରତ ହୋଇ ଆପଣା ପ୍ରତି କନିଷ୍ଠ ପୁତ୍ରର ଆଚରଣ ଜ୍ଞାତ ହେଲେ। ଜ୍ଞାତ ହେଲେ। ନୋହ ଦ୍ରାକ୍ଷାରସ ପିଇକି ମତ୍ତ ହୋଇ ଶୋଇପଡ଼ିଲେ। ଶୋଇବା ଅବସ୍ଥାରେ ଦେହର ବସ୍ତ୍ର ଖୋଲି ଯାଇଛି, ଉଲଙ୍ଗ ହୋଇଛନ୍ତି। ଶୁଣନ୍ତୁ, ନିଦ୍ରାରେ ଉଲଙ୍ଗ ହେଇଯାଇଛନ୍ତି। ଜାଣିପାରିଲେ କି? ଜାଣିପାରିନାହାନ୍ତି। ତାମାନେ ନିଦ୍ରିତ ଅବସ୍ଥାରେ ଜଣଙ୍କର କଣ ହେଇଯାଏ, ସେ ଜାଣିପାରେ ନାହିଁ। ଏ ଗୋଟିଏ ଘଟଣା ନାହିଁ, ଆଉ ଗୋଟେ ଭୟଙ୍କର ଘଟଣା କହିବି, ପଢିବାକୁ ଭଲ ଲାଗିବ ନାହିଁ ସେ ଘଟଣା। ଲୋଟଙ୍କର ଝିଅମାନେ ଲୋଟଙ୍କୁ ଦ୍ରାକ୍ଷାରସ ପିଆଇଲେ, ବ୍ୟଭିଚାର ହେଇଗଲା। ଲୋଟ ଜାଣିପାରିଲେ କି? ଜାଣିପାରିଲେ ନାହିଁ। ନିଦ୍ରାରେ ମଣିଷ କଣ କରେ, ଜାଣିପାରେ ନାହିଁ। ମାନେ ନିଦ୍ରିତ ଅବସ୍ଥା ମୁଁ କହିବା ପାଇଁ ଚାହୁଁଛି, କାହିଁକି ମଣ୍ଡଳୀକୁ ନିଦ ଆସିଛି ବୋଲି କୁହାଯାଉଛି? ମଣ୍ଡଳୀ ଲୋକମାନେ କଣ କରନ୍ତି ଜାଣିପାରୁନାହାନ୍ତି। ପାପ କରିଲେ ମଧ୍ୟ ପାପର ଅବଗତ ହେଉନାହିଁ, ଆତ୍ମବୋଧ ହେଉନାହିଁ, ଅନୁତାପ ଲାଗୁନାହିଁ। ମୁଁ ଭୁଲ କରିକି ମଧ୍ୟ ଭୁଲ କରିଛି ବୋଲି ଜାଣିପାରୁନାହାନ୍ତି ଯଦି, ତାହେଲେ ମଣ୍ଡଳୀ ଶୋଇଛନ୍ତି। ଖାଲି ଲୋଟ ନୁହଁ, ଖାଲି ନୋହ ନୁହଁ, ଆହୁରି ଭୟଙ୍କର କଥା, ସାମସନ ବି ଶୋଇଲା ବେଳେ ମସ୍ତକର ମୁଣ୍ଡନ ହେଇଗଲା, ଜାଣିପାରିଲେ ନାହିଁ। ପଢନ୍ତୁ 16 ଅଧ୍ୟାୟ 19 ପଦ, ବିଚାର କଥା ଜଲ୍ଦି। ଏହି ରୂପ ତହୁଁ ସେ ତାହାକୁ ଆପଣା ଆଣ୍ଠୁରେ ଶୁଆଇଲା। ଆଉ ମନୁଷ୍ୟ ଡକାଇ ତାହାର ମସ୍ତକର ସାତ ବେଣୀ କ୍ଷର କଲା। ଏହି ରୂପେ ସେ ତାହାକୁ କ୍ଲେଶ ଦେବାକୁ ଲାଗିଲା ଓ ତାହାର ବଳ ତାହାଠାରୁ ଗଲା। 20 ପଦ। ତହୁଁ ସେ କହିଲା, "ସାମସନ, ପଲେଷ୍ଟୀୟ ମାନେ ତୁମ୍ଭକୁ ଧରିଲେ।" ଦେଖନ୍ତୁ, ସାମସନକୁ ଦଲିଲା ଆଣ୍ଠୁରେ ଶୁଆଇଲା। ଆଣ୍ଠୁରେ ଶୋଇ ପଡିଛି, ଗାଢ ନିଦରେ, ଘୋର ନିଦ୍ରାରେ ଶୋଇ ପଡିଛି। ଦଲିଲା ଲୋକ ପଠାଇଲା, ଲୋକମାନଙ୍କୁ ଡକାଇଲା। ଫୋନ କରି ତ ଡାକି ନଥିବ, ପାଟି କରିକି ଡାକିଥିବ, ଦଲିଲା ଇଶାରା କରିକି ଡାକିଥିବ। ଶୋଇବା ଲୋକ ଜାଣିପାରୁନାହିଁ। ଶୁଣନ୍ତୁ, ଯଦି ଆପଣଙ୍କର ଆତ୍ମିକ ଜୀବନ ବିରୁଦ୍ଧରେ ଶୟତାନ କିଛି ବି ପ୍ଲାନିଂ କରୁଛି, ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଶୋଇପଡୁଛନ୍ତି। ଦଲିଲା ଲୋକ ପଠାଇଲା, ଲୋକ ଆସିଲେ, ତାର ଆଣ୍ଠୁରେ ଶୋଇଛି ସାମସନ। ପାୱାରଫୁଲ ଲୋକ, ଈଶ୍ୱରଙ୍କ ଦାସ, ନାସରୀୟ ଲୋକ, ପବିତ୍ର ଆତ୍ମାଙ୍କ ଶକ୍ତିରେ ଚାଳିତ ହେବା ଲୋକ, ଆତ୍ମାଙ୍କର ମହତ୍ କର୍ମ ଦେଖିଥିବା ଲୋକ, କରୁଥିବା ଲୋକ, ବିଚାରକର୍ତ୍ତା ହେଇଥିବା ଲୋକ, ଦେଶର ରାଜା ପରି ଲୋକ। ଯଦି ଶୋଇ ନଥାନ୍ତା ଆଜ୍ଞା, ବର୍ବାଦ ହେଇନଥାନ୍ତା। ସେ ଦଲିଲାର ଆଣ୍ଠୁରେ ଶୋଇ ପଡନ୍ତେ, ଦଲିଲା ସୈନିକ ମାନଙ୍କୁ ଡକାଇଲା, ସୈନିକ ମାନେ ଆସିଲେ, ତାର ମସ୍ତକ ମୁଣ୍ଡନ କଲେ। କି ନିଦ! ମସ୍ତକରେ କ୍ଷୁର ହଉଛି, ବ୍ଲେଡ ଚାଲିଛି, ନିଦ ଭାଙ୍ଗି ନାହିଁ। ଖାଲି କ୍ଷୁର ହେଇନାହିଁ, ଶକ୍ତି ବି ଚାଲିଗଲା। ବଡ ଭୟଙ୍କର କଣ ଲାଗିଲା ମାନେ, ସାମସନ ଠାରୁ ଖାଲି ମସ୍ତକର କେଶ ଗଲା ନିଦ ବେଳେ, ସେ ଜାଣିପାରିଲା ନାହିଁ। ଏତିକି ନୁହଁ, ତାଠାରେ ଥିଲା ଈଶ୍ୱରଙ୍କ ଆତ୍ମାଙ୍କ ଶକ୍ତି ବି ଚାଲିଗଲା। ଆଉ ସେ ଭାବୁଛି କଣ, ମୁଁ ପୂର୍ବ ପରି ଯାଇକି ବାହାରେ ଏମାନଙ୍କୁ ଛାଡ଼ିବି, କଚାଡ଼ିକି ପିଟିବି। ତାମାନେ ସେ ଭାବୁଛି ଶକ୍ତି ଅଛି। ଶୋଇବା ବେଳେ ଶକ୍ତି ଯେ ଚାଲି ଯାଇଛି, ସେ ଜାଣିପାରିଲା ନାହିଁ। ନୋହ ଜାଣିପାରିଲେ ନାହିଁ, ଲୋଟ ଜାଣିପାରିଲେ ନାହିଁ କଣ ଘଟିଛି। ଭୟଙ୍କର କଥା ପ୍ରିୟମାନେ। ଜୁନସ ଜାଣିପାରିଲେ ନାହିଁ। ଚାରିପଟେ ତୋଫାନ, ଜୁନସ ଶୋଇଛନ୍ତି, ଜାଣିପାରୁନାହାନ୍ତି ତୋଫାନ ଆସିଛି ବୋଲି। ଆଦି ପୁସ୍ତକ 28ର 16 ପଢନ୍ତୁ। ସଦାପ୍ରଭୁ ଅଛନ୍ତି, କିନ୍ତୁ ଯାକୁବ ଜାଣିପାରୁନାହାନ୍ତି। କାହିଁକି? ଶୋଇଥିଲେ। ଅନନ୍ତର ନିଦ୍ରାଭଙ୍ଗ ହୁଅନ୍ତେ ଯାକୁବ ଜାଗ୍ରତ ହୋଇ କହିଲା, "ଅବଶ୍ୟ ଏହି ସ୍ଥାନରେ ସଦାପ୍ରଭୁ ଅଛନ୍ତି, ମାତ୍ର ମୁଁ ତାହା ଜାଣିଲି ନାହିଁ।" ସ୍ପଷ୍ଟ କହୁଛନ୍ତି ଯାକୁବ। ବାବାଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି, ଆଶୀର୍ବାଦ ପାଇକି ମାମୁଁ ଘରକୁ ଯାଉଛନ୍ତି। ରାସ୍ତାରେ ରାତି ହେଇଗଲା, ଶୋଇ ପଡ଼ିଲେ। ପଥର ଉପରେ ମୁଚୁଳା କରିକି ଶୋଇ ପଡ଼ିଲେ। ରାତ୍ରିରେ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନରେ ଦୂତମାନେ ଆରୋହଣ ଅବରୋହଣ କରୁଛନ୍ତି, ଦେଖୁଛନ୍ତି। ନିଦ୍ରା ଭଙ୍ଗ ହୁଅନ୍ତେ କହିଲେ, "ସଦାପ୍ରଭୁ ଯେ ଏଠାରେ ଅଛନ୍ତି, ମୁଁ ଜାଣିଲି ନାହିଁ।" ଜଣେ ଶୋଇଥିବା ଲୋକ, ପ୍ରଚାରକ ଯେତେ ପ୍ରଚାର କଲେ ବି, ଜଣଙ୍କର ଆତ୍ମିକ ଜୀବନ ଯଦି ଶୋଇ ପଡ଼ିଛି ଆଜ୍ଞା, ସେ ପ୍ରଚାର ତାକୁ କିଛି ଫିଲ୍ ହେବ ନାହିଁ। ଜଣେ ଯଦି ଆତ୍ମିକ ଭାବରେ ନିଦ୍ରିତ, ପ୍ରଭୁଙ୍କ ସାନ୍ନିଧ୍ୟ ସେ ଅନୁଭବ କରିପାରିବ ନାହିଁ। ସଦାପ୍ରଭୁ ସେଠାରେ ଥିଲେ, ଜାକୁବ କହୁଛନ୍ତି, "ମୁଁ ଜାଣିଲି ନାହିଁ।" ତାମାନେ ଶୁଣନ୍ତୁ, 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 ନିଦ୍ରିତ ଅବସ୍ଥାରେ କଣ ହେଉଛି ଜଣା ପଡେ ନାହିଁ। ଶିଶରା ସେନାପତିକୁ ଜାଏଲ ତମ୍ବୁର ମେଖରେ କର୍ଣ୍ଣ ପଟୁରି ମାରିଦେଲା, ସେ ଜାଣିପାରିଲା ନାହିଁ। ଚାରି ଅଧ୍ୟାୟରେ ଲେଖା ଅଛି, ପଢିବା ଦରକାର ନାହିଁ। ଆଚ୍ଛା, ତାହେଲେ ଧ୍ୟାନ ଦିଅନ୍ତୁ। ଆଚ୍ଛା, ଶୁଣନ୍ତୁ ମୋ ଆଡ଼କୁ। ନହ ଶୋଇଥିଲେ, ଉଲଙ୍ଗ ହେଇଗଲେ, ଜାଣିପାରିଲେ ନାହିଁ। ଲୋଟ ଶୋଇଥିଲେ, ବ୍ୟଭିଚାର କରିଦେଲେ, ଜାଣିପାରିଲେ ନାହିଁ। ସାମସନ ଶୋଇଥିଲେ, ଶକ୍ତି ଚାଲିଗଲା, ଜାଣିପାରିଲେ ନାହିଁ। ଯୂନସ ଶୋଇଛନ୍ତି, ତୋଫାନ ଆସିଗଲା, ଜାଣିପାରିଲେ ନାହିଁ। ଜାକବ ଶୋଇଛନ୍ତି, ସଦାପ୍ରଭୁ ଆସିଯାଇଛନ୍ତି, ଜାଣିପାରିଲେ ନାହିଁ। ଶୁଣ, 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 ଶୁଣ। ତାହା ମାନେ ଯଦି ଆପଣ ଆପଣଙ୍କ ଘରେ, ଆପଣଙ୍କର ଆତ୍ମିକ ଜୀବନରେ କଣ ଘଟୁଛି, ଶୟତାନ ଲୁକାୟିତ ଭାବରେ କଣ କରୁଛି ଜାଣିପାରୁନାହାନ୍ତି, ତାହେଲେ ଆପଣ ଶୋଇଛନ୍ତି। ପୁଅ ଯଦି ଭଦ୍ର ବେଶରେ ଦେଖାଯାଉଛି, ଭିତରେ ଭିତରେ କିଛି ଅନର୍ଥ କରି ଚାଲିଛି, ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ପୁଅ ବିଷୟରେ ଶୋଇପଡିଛନ୍ତି। ଝିଅ ଯଦି ବିଗିଡି ଗଲାଣି, ଭିତରେ ଭିତରେ ଟୋକା ଚକ୍କର କଲାଣି, ଆଉ କିଛି ପାପରେ ପଡିଲାଣି, ଆପଣ ଜାଣିପାରୁନାହାନ୍ତି, ତାମାନେ ଆପଣ ଶୋଇପଡିଛନ୍ତି। ନିଦ୍ରିତ ଅବସ୍ଥାରେ ଜଣା ପଡେ ନାହିଁ। ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ମା ବାପା, ଅନେକ ସ୍ପିରିଚୁଆଲ ପ୍ୟାରେଣ୍ଟସ ମାନେ ବି ଜାଣିପାରୁନାହାନ୍ତି ପିଲା କୋଉ ଦିଗରେ ଯାଉଛି। ଦେଖିଲା ବେଳକୁ ପୁଅ ସିଆଡେ କୋକେନ୍, ହିରୋଇନ, ଡ୍ରଗ୍ସ ପିଇଲାଣି, ମଦ ପିଇକି, ଗଞ୍ଜେଇ ଖାଇକି ବର୍ବାଦ ହେଲାଣି, ଟୋକି ଧନ୍ଦା କରିକି ବର୍ବାଦ ହେଲାଣି। ଆଜି ମତେ ଗୋଟେ ଫୋନ ଆସିଲା, ମଣ୍ଡଳୀର ଭଲ ବିଶ୍ୱାସୀ ବୋଲାଉଛି ସେ ପୁଅ, ଦୁନିଆ ଝିଅ ଧନ୍ଦା କରିକି ବର୍ବାଦ ହେଇଛି, ଧରା ପଡିଲା। ମାନେ ଜଣେ ଶୋଇଥିବା ଲୋକ ହିଁ ନିଜର ଭୁଲକୁ ଭୁଲ ବୋଲିକି ଜାଣିପାରେ ନାହିଁ। ତାହେଲେ ମତେ କୁହ, ଜଣେ ମଦ ପିଇବା ଲୋକ ମୁଁ ଭୁଲ କରୁଛି ବୋଲି ଯଦି ଜାଣିପାରୁ ନାହିଁ, ହୃଦୟଙ୍ଗମ କରୁନାହିଁ, ତାକୁ ବୋଧ ହେଉନାହିଁ, ତାକୁ ଦୁଃଖ ଲାଗୁନାହିଁ, ତାହେଲେ ସେ କଣ କରୁଛି? ଶୋଇପଡୁଛି। ଆମ ଖ୍ରୀଷ୍ଟିଆନ ସମାଜରେ ମଦ ପିଇ କରି ମଧ୍ୟ ମୁଁ ମଦ ପିଇକି କିଛି ଭୁଲ କରୁନି ବୋଲି ଗର୍ବ କରିବା ଲୋକ ଅଛନ୍ତି ନା ନାହିଁ? ଅଛନ୍ତି। ଦୁଇଟା ସ୍ତ୍ରୀ ରଖିକି ବି ଠୁଟାଣି ମାରିବା ଲୋକ ଅଛନ୍ତି। କେହି କେହି ଟୋକା ମାନେ ଅଛନ୍ତି, ଗର୍ବ କରନ୍ତି, କହନ୍ତି ମୋର 20ଟା ଗର୍ଲଫ୍ରେଣ୍ଡ ଅଛି ବୋଲି। ହଁ, ଗର୍ବ କରୁଛନ୍ତି। ଝିଅମାନେ ବି କମ ନାହାନ୍ତି। ଗୋଟେ ଯୁଗ ଥିଲା ଝିଅମାନେ ଏସବୁ ଧନ୍ଦାରେ ନଥିଲେ, ଏବେ ନାହିଁ, ସେମିତି ନାହିଁ, ଏବେ ଇକ୍ୱାଲ ହେଇଗଲେ। କେହି କେହି ଝିଅମାନେ ବି ଗର୍ବ କରନ୍ତି, एक साथ पांच बॉयफ्रेंड को हम हैंडल करते हैं ଏକା ସାଙ୍ଗରେ। ମୁଁ କହିବା ପାଇଁ ଚାହେଁ, ଏମାନେ ଚର୍ଚ୍ଚର ମେମ୍ବର ଗୁଡା, ଏମାନେ କୋର ଟିମରେ ଗୀତ ଗାଉଛନ୍ତି। ମୁଁ କହିବି ଗୋଟେ କଥା, ଭୁଲ ବୁଝିବେ ନାହିଁ ତ? ଆଉ ବୁଝିଲେ ବି କ୍ଷତି କଣ ହବ କି? କୋର ଟିମରେ ଖାଲି ଏଥିପାଇଁ ମୁଁ କହୁନାହିଁ, ଭାବନ୍ତୁ ନାହିଁ ଢେଗୁଡା ପାଇଁ ମୁଁ କହୁଛି ବୋଲି, ନାଇଁ, ସାରା ଓଡ଼ିଶା ପାଇଁ। କୋର ଟିମରେ ପରିତ୍ରାଣ ପାଇଥିବା ଲୋକମାନଙ୍କୁ ହିଁ ସ୍ଥାନ ଦେବା ଦରକାର। ଯିଏ ପାପ ଛାଡ଼ିଛି, ଯିଏ ମନ ପରିବର୍ତ୍ତନ କରିଛି, ଡୁବନ ନେଇଛି, ପବିତ୍ର ଆତ୍ମା ପାଇଛି, ଏମିତି ଲୋକକୁ ସ୍ଥାନ ଦିଅନ୍ତୁ। ଆପଣ ଜାଣିଛନ୍ତି ଯୀଶୁଙ୍କ ସମୟରେ, ଶିଷ୍ୟମାନଙ୍କ ସମୟରେ ଖାଦ୍ୟ ବାଢିବା ପାଇଁ ବୋଲି 7 ଜଣକୁ ବଛାଗଲା। 7 ଜଣକୁ ବଛାଗଲା। କାହିଁକି ଶିଷ୍ୟମାନେ ଏତେ ବଢିଲେ? ପିତର ଗୋଟେ ଜବରଦସ୍ତ ସ୍ପିକର ଥିଲେ, ତାଙ୍କ ପ୍ରଚାରରେ 3000 5000 ଲୋକ ଡୁବନ ନେଲେ। ଆଉ ଲୋକମାନେ ଗୋଟିଏ ଜାଗାରେ ଜମା ହେଇକି ପ୍ରାର୍ଥନା କଲେ। ଭାବି ଦେଖନ୍ତୁ ଆଜ୍ଞା, 8-10 ହଜାର ଲୋକ ଯଦି ଗୋଟେ ଜାଗାରେ ଜମା ହେଇ ପ୍ରେୟର କରିବେ, ଆଉ ପିତର ଏମିତି ଲୋକ ଥିଲେ, ଆମ ପରି ନାହିଁ। ଆମେ ହେଲେ କଣ, ଯିଏ ଯାହା ଦାନ ଦେଲେ ବଢେଇ ଦଉ, ରଖିଦଉ, ଆମ ପାଇଁ ୟୁଜ କରୁ। ପିତର ସେମିତି ନାହିଁ, ଯାହା ମିଳିଲା ରଖିଲେ, ସମସ୍ତଙ୍କ ପାଇଁ ଖର୍ଚ୍ଚ କଲେ। କି ଲେଭେଲ ଆଜ୍ଞା ତାଙ୍କର। ସବୁଦିନ ରନ୍ଧା ହଉଥିଲା, ସମସ୍ତେ ଖାଉଥିଲେ। ସେଥିରେ ବି କିଛି ଲୋକ ଭଦ୍ର ଚୋର ଗୁଡାକ ଥିଲେ। କଣ, ନିଜ ନିଜ ଜାତି ଭାଷା ଦେଖି ଚିହ୍ନି ଚିହ୍ନିକି ଭଲ ଖାଇବାକୁ ଦଉଥିଲେ। ବିଧବା ମାନଙ୍କୁ, ଗରିବ ମାନଙ୍କୁ ଭଲ ଦଉନଥିଲେ। ପିତର କହିଲେ, ଏଇଟା ଠିକ ହଉନି। କାହିଁକି ପିତର ପୁଣି ସେ ଭିତରେ ମୁଣ୍ଡ ଖେଳେଇଲେ, ବୋଲେ ମୁଁ ବସିବି, ମୁଁ ବାଢିବି। ଆନ୍ଦ୍ରିୟ, ଯୋହନ କହିଲେ, ଆମେ ବି ବାଢିବୁ। ହୋଇ ହେ, ତୁମେ ପ୍ରଚାର ଛାଡିକି ଚୁଲିରେ ପଶିଲେ ହବ କି? ଏବେ ମୁଁ ପ୍ରଚାର କରିବା ଛାଡିକି ରନ୍ଧାଶାଳକୁ ଗଲେ ହବ କି? ହବନି। ତ ସେଠି କମିଟିରେ ଡିସାଇଡ ହେଲା, 12 ଶିଷ୍ୟ ଡିସାଇଡ କଲେ, କଣ କରିବା? ଆମେ ରନ୍ଧାରନ୍ଧି କଲେ ହବନି, କଣ କରିବା? ଶୁଣ, ପ୍ରାର୍ଥନା କରିବା। ପବିତ୍ର ଆତ୍ମାରେ ପୂର୍ଣ୍ଣ, ଜ୍ଞାନରେ ପୂର୍ଣ୍ଣ, ବିଶ୍ୱାସରେ ପୂର୍ଣ୍ଣ ସାତ ଜଣକୁ ଅଲଗା କରିବା। ଏମାନେ ପରିବା ଆଣିବେ, ଏମାନେ କାଠ ଆଣିବେ, ଏମାନେ ଚୁଲି ଜଳେଇବେ, ଏମାନେ ଭାତ ରାନ୍ଧିବେ, ଏମାନେ ବାଢିବେ। ପବିତ୍ର ଆତ୍ମାରେ ପୂର୍ଣ୍ଣ, ବିଶ୍ୱାସରେ ପୂର୍ଣ୍ଣ, ଜ୍ଞାନରେ ପୂର୍ଣ୍ଣ ସାତ ଜଣ ଲୋକକୁ ବଛାଗଲା। ସେ ଭିତରୁ ଜଣେ ଥିଲେ ଷ୍ଟିଫାନ। କଣ ପାଇଁ ଆଜ୍ଞା? ରନ୍ଧାରନ୍ଧି କରିକି ବାଢିବା ପାଇଁ। ଶୁଣନ୍ତୁ, ମୁଁ ଯେତେବେଳେ ପ୍ରଭୁଙ୍କ ଆହ୍ୱାନ ପାଇଲି ସେବା କରିବା ପାଇଁ, ମିନିଷ୍ଟ୍ରିରେ ଜଏନ୍ ହେବାକୁ ଚେନ୍ନାଇ ଗଲି, ତ ସେଠାରେ ଆମର ୟଙ୍ଗ ପିଲାମାନେ ଚାହିଁଲୁ ଆମେ ବି ଯାଇକି ବାଡ଼ି ଦେବା ବୋଲିକି। କନଭେନସନ ହଉଥାଏ ଇରମ୍ବୁଲିୟରେ। ତ ପାଷ୍ଟର ଅଟକେଇଲେ, ପବିତ୍ର ଆତ୍ମା ପାଇଛ? ମୁଁ କହିଲି, ୱାଟ୍? ବାଢିବା ପାଇଁ କଣ ଯୋଗ୍ୟତା ଦରକାର ଆଜ୍ଞା? ପବିତ୍ର ଆତ୍ମା ପାଇଛ କି? ଡୁବ ନେଇଛ କି? ମୋର ମୁଣ୍ଡ ଖରାପ ହେଲା। ବାଢିବା ପାଇଁ ହାତ, ଡେକ୍ଚିରେ ଭାତ, ଏତିକି ଥିଲେ ତ ହେଲା। ଏଥିପାଇଁ କଣ ପବିତ୍ର ଆତ୍ମା ଡୁବ ସାଙ୍ଗରେ କି ସମ୍ପର୍କ? ପରେ ଜଣେ ମତେ ପାଷ୍ଟର ବୁଝାଇଲେ, ବାବୁରେ, ଏଇଟା ହୋଟେଲର ଭାତ ନାଇଁ ରେ ଧନ, ଏଇଟା ପ୍ରଭୁଙ୍କ ମଣ୍ଡଳୀର ସଭାର ଭାତ। ଏଇଟା ବାଢିବା ଲୋକର ବି ହାତ ପବିତ୍ର ଥିବାର ଅଛି। ତାହେଲେ ଭାବି ଦେଖ, ଗିଟାର ବଜେଇବା ଲୋକର ହାତ ଖଇନିଖିଆ ହାତ ହେଲେ ଚଳିବ କି? ସିଗରେଟ ବଂଶୀ ଫୁଙ୍କୁଥିବ, ସିଗରେଟ ଧରିକିରି ଚଳିବ କି? ରାତିରେ ଟଚ୍ ସ୍କ୍ରିନରେ ଡ୍ୟାଶ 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 ଟାଇପ କରୁଥିବ, ସେ ହାତ ଶୁଚି କି? ଅଶ୍ଳୀଳ ୱେବସାଇଟ କୁ ଟଚ୍ କରୁଥିବ, ସେ ଆଙ୍ଗୁଠି ଶୁଚି କି? ତମେ କେତେ ଟ୍ୟାଲେଣ୍ଟେଡ ମ୍ୟୁଜିସିଆନ ହେଇଯାଅ। ମୁଁ ଆମ ଚର୍ଚ୍ଚରେ କୁହେ, ଟ୍ୟାଲେଣ୍ଟେଡ ଲୋକ ଦରକାର ନାହିଁ ଆମକୁ, ଆମକୁ ସ୍ପିରିଟ ଫିଲ୍ଡ ଆନଏଣ୍ଟେଡ ଲୋକ ଦରକାର। ସଦା ପ୍ରଭୁଙ୍କର ଯୁଦ୍ଧ ଆଙ୍ଗୁଳି ଦ୍ୱାରା ହେଉଥିବାର ଅଛି। କାହା ଦ୍ୱାରା ଆଜ୍ଞା ପ୍ରଭୁ କାମ କରିବେ? କାହା ଦ୍ୱାରା କାମ କରିବେ? ପିତରଙ୍କର ହାତ ଦ୍ୱାରା ଜଣେ ଖଞ୍ଜ ସୁସ୍ଥ ହେଲା। ପ୍ରାଚୀନ ମାନଙ୍କର ହସ୍ତାର୍ପଣ ଦ୍ୱାରା ରୋଗ ସୁସ୍ଥ ହେବ, ଲେଖା ଅଛି। ପାଉଲଙ୍କର ଗାମୁଛା ଦ୍ୱାରା ଭୂତ ଛାଡିକି ଚାଲିଗଲା। ଶିଷ୍ୟମାନଙ୍କର ମୁଖର ବାକ୍ୟ ଦ୍ୱାରା ଲୋକେ ପରିବର୍ତ୍ତନ ହେଲେ। ଆଜି ଦୁନିଆରେ ଯାହା ବି ପ୍ରଭୁ କରିବେ, ଆପଣଙ୍କ ଦ୍ୱାରା, ମୋ ଦ୍ୱାରା କରିବେ, ଆମର ଅଙ୍ଗ ଦ୍ୱାରା କରିବେ। ଆଉ ପ୍ରଭୁ କାମ କରିବା ପାଇଁ ହେଲେ ଆମର ଅଙ୍ଗ ପ୍ରତ୍ୟଙ୍ଗ ଶୁଚି ଥିବା ଦରକାର, ପବିତ୍ର ଥିବା ଦରକାର। ନିଜର ପାପକୁ ଜାଣି ପାରୁନାହାନ୍ତି ଆଜିର ଯୁବାମାନେ, ପବିତ୍ର କୁଆଡୁ ହେବେ? ଆଚ୍ଛା, ଜଣେଇବା ଲୋକ ବି ତ ନାହାନ୍ତି। ଆଚ୍ଛା ଶୁଣନ୍ତୁ, ନିଦ୍ରିତ ଅବସ୍ଥା ବୋଲି କହିଲେ ନିଜର ପାପକୁ ଜାଣି ନ ପାରିବା ଅବସ୍ଥା। ବୁଝା ପଡୁଛି ତ? ଯେହେତୁ ମୁଁ ଅନେକ ଉଦାହରଣ ଦେଲି, ଜଣେ ଯଦି ଶୋଇ ପଡିଛି, ସେ ଜାଣିପାରେ ନାହିଁ କଣ ଘଟୁଛି। ତାମାନେ ନିଦ୍ରିତ ଥିବା ଲୋକ ଜାଣିପାରେ ନାହିଁ। ଏଇଟାକୁ ଯଦି ଆମେ ସ୍ପିରିଚୁଆଲ ଲାଇଫରେ ବ୍ୟବହାର କରିବା, ଏଇ ରୁଲକୁ, ମଣ୍ଡଳୀ ଯଦି ଶୋଇ ପଡିଛି, ତାର ଅର୍ଥ ମଣ୍ଡଳୀ ନିଜର ଅବସ୍ଥାକୁ ଜାଣି ପାରୁନାହିଁ। କେଉଁ ଯୁବାକୁ ଆମେ ଶୋଇଛି ବୋଲି କହିବା? କେଉଁ ପାଳକକୁ ଆମେ ଶୋଇଛି ବୋଲି କହିବା? ଯେଉଁ ପାଳକ, ଯେଉଁ ବିଶ୍ୱାସୀ ନିଜର ଭୁଲକୁ ଭୁଲ ବୋଲି ଜାଣିପାରୁନାହିଁ। ଜଣେ ଜଣାଇବା ଦରକାର। ଶୁଣନ୍ତୁ, ଜଣେ ମଦ ପିଇବା ଲୋକ ମଦ ପିଇବା ଭୁଲ ବୋଲି ରିଆଲାଇଜ କରୁନାହିଁ, ସେ ଖ୍ରୀଷ୍ଟିଆନ ହେଇଥାଇପାରେ। ଯଦି ରିଆଲାଇଜ କରିପାରୁନାହିଁ, ସେ ଶୋଇଛି ଆଜ୍ଞା। ସେ ପାପକୁ ପାପ ବୋଲି ଜାଣି ପାରୁନାହିଁ। ଓଡ଼ିଶାରେ ଗୋଟେ ସଭାରେ ମୁଁ ଯାଇଥିଲି ଗତ ବର୍ଷ। ଆଉ କଣ ହେଲା ଜାଣିଛନ୍ତି? ବିଶପ ମହାଶୟ ମାନେ ଥିଲେ, ମତେ ଡାକିଛନ୍ତି, ପ୍ରସେସନ କରିକି ନେଲେ। ଟୁ ବି ଅନେଷ୍ଟ, ମତେ ପ୍ରସେସନ ଜମା ପସନ୍ଦ ନାହିଁ। ପ୍ରଭୁଙ୍କୁ ଗୌରବ ଦିଅ ହେ। ଗୋଟେ ଗାଁରେ ଆଜ୍ଞା, ଆମେ ପହଞ୍ଚିଲା ପରେ ପୁଣି ଘଣ୍ଟାଟି ପ୍ରସେସନ କଲେ। ବାକ୍ୟ ଷ୍ଟାର୍ଟ ହେଲା ଦିନର 4ଟା ବେଳେ, ସରିଲା 5:30। ମୁଁ ତ ପୁରା କୋଟା ନ ଦେଇକି ତ ଛାଡ଼ିବି ନାହିଁ। ଖାଇବାକୁ ଦେଲେ ଆମକୁ ସନ୍ଧ୍ୟା 6ଟାରେ ଲଞ୍ଚ। ହଁ, କାହିଁକି ଆମର ଦେହ ଏମିତି ହେବନି? ଆମର ଭୂଗୋଳ ଖରାପ ହେବାର କାରଣ ଆପଣମାନଙ୍କର ପ୍ରେମ। ହଁ, ଆଉ କିଛି ନାହିଁ। ଗୋଟେ ସଭାରେ ମୁଁ ଅଛି, ପ୍ରସେସନ ଚାଲିଛି, ଖ୍ରୀଷ୍ଟିଆନ ଗୀତ ଗୁଡାକ ଗାଇ ଗାଇ ପ୍ରସେସନ ହେଉ ହେଉ ଏତେ ଧୂଳି ଯେ ମତେ ଟିକେ ଛିଙ୍କ କାଶ ଟିକେ ହେଇଯାଏ। ଚାଲ, ଖ୍ରୀଷ୍ଟିଆନ ଗୀତରେ ଗାଇଲେ ଶୁଣୁନାହାନ୍ତି ଗାଁ ଲୋକ। Okay, let them enjoy. କେବେ ବି ପ୍ରଶଂସା ଆମ ଆଡକୁ ନେବାକୁ ନାହିଁ। ମୋ ପାଇଁ ନାଚୁଛନ୍ତି ବୋଲି କେବେ ଭାବିବାର ନାହିଁ। ଭାବିଦେଲେ ଅସୁବିଧା, ସେଇଟା ଗର୍ବ। ପରିଶେଷରେ କଣ ହେଲା? ମୁଁ ହଠାତ୍ ଶୁଣିଲି ଗୀତ, ଖ୍ରୀଷ୍ଟିଆନ ଗୀତ ଆଉ ବାଜୁ ନାହିଁ। କଣ ଛି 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 ରେ ନୁନି ଛି, ସେ ଗୀତ ବଜେଇଛନ୍ତି। ବଜେଇବା ଲୋକମାନେ ପିଇ ଦେଇଛନ୍ତି। କାହାର ପ୍ରସେସନ ହଉଛି? ବିଶପ ଜିତୁଲି। ଆଉ ଗୋଟେ ବିଶପ, ତାଙ୍କ ନାଁ କହିବି ନାହିଁ। ମାନେ ମଦ ପିଇ କରି ବି ଗୀତ ଗାଉଛନ୍ତି ଆଜ୍ଞା। ମଦ ପିଇବା ଲୋକକୁ ବେଦିରେ ଚଢେଇବାକୁ ହବ ନାହିଁ, ଯେତେ ଟ୍ୟାଲେଣ୍ଟେଡ ହେଇଥାଉ। ଟୋକି ଧନ୍ଦା କରିବା ଟୋକା ମାନେ ବେଦିରେ ଚଢିବାକୁ ହବ ନାହିଁ। ବେଦି ପବିତ୍ର କରନ୍ତୁ, ତେବେ ସେ ବେଦିରେ ପ୍ରଭୁ କାମ କରିବେ। ନହେଲେ ଜିତୁଲି ମା ଆସିଯାଉ, ତାର ବୁଆ ମିଶା ଆସୁ, କାମ ହେବ ନାହିଁ। ବୁଝଲାସ କୁହ, ବୁଝଲୁ? ହଁ, ନ ବୁଝିଲେ ମଧ୍ୟ କୁହ ବୁଝିଲୁ। ଆଜ୍ଞା, ପରମେଶ୍ୱର ଚାହାନ୍ତି ପବିତ୍ର ସ୍ଥାନ। ସେ ଚାହୁଁନାହାନ୍ତି ବହୁତ ବଡ ଟ୍ୟାଲେଣ୍ଟେଡ। ସେ ଚାହିଁଥାନ୍ତେ ଟ୍ୟାଲେଣ୍ଟେଡ ଲୋକକୁ ଲୁସିଫରକୁ ପାତାଳକୁ ପଠେଇ ନଥାନ୍ତେ। କହିଥାନ୍ତେ, ହୋରେ ବାପା, ତୁ ଗର୍ବି ହେଲୁ ହେଲୁ ସିନା, ତୋର ନେବଲ, ତୋର ବୀଣା ମତେ ଭଲ ଲାଗୁଛି, ତୁ ଟିକେ ବଜଉଥା। ନାଇଁ, ତାକୁ ପଠେଇଦେଲେ ପାତାଳକୁ, ଦରକାର ନାହିଁ କହିଲେ। ଆଜ୍ଞା, ନୂତନ ନିୟମରେ କୋଉଠି ଆଜ୍ଞା ମ୍ୟୁଜିକ ବଜା ଯାଇଛି? ନୂତନ ନିୟମରେ କୋଉଠି ମ୍ୟୁଜିକ ବଜିଛି? ନା ଯୀଶୁ କହିଥିଲେ, ଆସ ବର୍ତ୍ତମାନ କୋୟାର ଟିମ୍, ପିତର, ଯୋହନ, ଜାକୁବ, ଧର ଗିଟାର, ଧର ବାଦ୍ୟ? ନାଇଁ, କିଛି ନାହିଁ। ପାଉଲ କହିଲେ, ବର୍ତ୍ତମାନ ଆମର କୋୟାର ଟିମ୍ ଆସିବେ, ଗୀତ ଗାଇବେ, ପୁରା ମାହୋଲ ରେଡି ହେବ, ତାପରେ ମୁଁ ଯିବି, AK-47 ଧନାଧନ ଚଲେଇବି। ଏଇଟା ଗୋଟେ ଧନ୍ଦା ହେଇଯାଇଛି ଆଜ୍ଞା। ଶୁଣ, ମୁଁ ୱାର୍ସିପ ବିରୋଧୀ ଲୋକ ବୋଲି ଭାବନ୍ତୁ ନାହିଁ। ଭାବୁଛ କି? ନାଇଁ, ମୁଁ ନିଜେ ୱାର୍ସିପ ଭଲ ପାଏ। ମୁଁ ଗୋଟେ ପାଗଳ ୱାର୍ସିପ କରେ ଆଜ୍ଞା। ମୋ ୱାର୍ସିପ କଲେ ମତେ କିଛି ଦରକାର ନାହିଁ। ଓଦା କାଠରେ ବି ନିଆଁ ଲାଗିଯିବ ବେଳେ ବେଳେ। ହଁ, ପ୍ରଭୁ କରନ୍ତି ସେମିତି। ଆମ ଚର୍ଚ୍ଚରେ ବେଳେ ବେଳେ ଭୋଗ ବନ୍ଦ କର ବୋଲି, ସବୁ ବନ୍ଦ କର, ଚାଲ ସବୁ ଆଣ୍ଠୁ ମାଡ଼। ଖାଇ ଖାଇ ଡ୍ରମ୍ ପରି ଦେହ ହେଇକି ବସୁଛନ୍ତି ସବୁ। ସମସ୍ତେ ଆଣ୍ଠୁ ମାଡ଼ିବେ, ଉପବାସ କରିବେ, ପ୍ରାର୍ଥନା କରିବେ। ଆଜ୍ଞା, ହାତରେ ତାଳି ବଜାଅ, ଗୀତ ଗାଅ। ବେଳେ ବେଳେ କଣ ହୁଏ, ଇଏ ପିଆନୋର ଧ୍ୱନିରେ ଇମୋସନାଲି ହଜି ଯାଆନ୍ତି ଆଉ ଭାବନ୍ତି, "Oh, wonderful presence of God." ଆରେ ଭକୁଆ, ୱଣ୍ଡରଫୁଲ ପ୍ରେଜେନ୍ସ ନାଇଁ ରେ, ସେଟା ପିଆନୋର ପ୍ରେଜେନ୍ସ। ହଁ। Do you know what do you mean by the presence of God? ପ୍ରଭୁଙ୍କ ସାନ୍ନିଧ୍ୟ ଆସିଲେ ଆଜ୍ଞା, ଅନ୍ଧ ଦେଖିବାକୁ ଲାଗିବ, ପାପି କାନ୍ଦିବାକୁ ଲାଗିବ, ବେଶ୍ୟା ପରିବର୍ତ୍ତନ ହେବାକୁ ଲାଗିବ। ଗୀତର ଧ୍ୱନିରେ ଜଣେ ଯଦି ଭାବ ବିହ୍ୱଳ ହେଇଗଲା, that is not the presence of God. ଆଉ ପ୍ରେଜେନ୍ସ ଅଫ ଗଡ୍ ଆଣିବା ପାଇଁ ମ୍ୟୁଜିକର ଆବଶ୍ୟକତା ନାହିଁ। ଥିଲା, ପୁରାତନ ନିୟମରେ ଥିଲା, ମନା କରୁନାହିଁ ମୁଁ। ଯେତେବେଳେ ଗୋଟେ ବାଦକ ବାଦ୍ୟ ବଜାଇଲେ, ଏଲିଶାଙ୍କ ଉପରେ ଆତ୍ମା ଅଧିଷ୍ଠାନ କଲେ, ଥିଲା ସେ ସବୁ। ନୂତନ ନିୟମରେ ସେମିତି କିଛି ଆମେ ଦେଖିବାକୁ ପାଉନା। ମୁଁ ଏହା କହୁନାହିଁ, ଭାବନ୍ତୁ ନାହିଁ, ମତେ ମ୍ୟୁଜିସିଆନ କଲେକ୍ଟିଭ ଫାଶୀରେ ଚଢେଇବେ ନାହିଁ, ହେଲା। ମୁଁ ତୁମର ଏଗେନଷ୍ଟରେ ନାହିଁ। I am one among you. ମୁଁ ବି ୱାର୍ସିପର ଅଟେ। ମୁଁ ବେଳେ ବେଳେ ଘରେ କବାଟ ବନ୍ଦ କରି ଗୀତ ଗାଏ ଘଣ୍ଟାଟେ। ଆଜିକାଲି କାହିଁକି ଗାଉନାହିଁ ଘରେ ବୋଲି କହିଲେ, ପଡୋଶୀ ଲୋକମାନେ ସବୁ ପାଟିତୁଣ୍ଡ କରିବେ, କିଏ ଏଠି ହଟା ହଉଛି ବୋଲି। ଆଉ ମୁଁ ତ ଉଚ୍ଚ ରେଞ୍ଜରେ ଗାଏ, ତାଳି ମାରିକି ଗାଏ। ଏବେ ହାତ ଭାଙ୍ଗିବାଟା ତାଳି ମାରି ପାରୁନି। ମୁଁ ୱାର୍ସିପର ବିରୋଧରେ ନୁହେଁ, କିନ୍ତୁ ଦୁନିଆର ପ୍ୟାଟର୍ନ ୱାର୍ସିପ ନୁହଁ। ପ୍ରଭୁଙ୍କ ଲୋକମାନେ ସତ୍ୟ ଉପାସନା ହେବାର ଅଛି। ସତ୍ୟ ଭାବରେ ପ୍ରଭୁଙ୍କୁ ଆମେ ପ୍ରଶଂସା ଦେବାର ଅଛି। ସତ୍ୟ ଭାବରେ ଆମେ ତାଙ୍କର ଗୌରବ କରିବାର ଅଛି। ଖାଲି ଷ୍ଟାଇଲ ମାରୁଛନ୍ତି ଆଜ୍ଞା, ଷ୍ଟେଜରେ ଠିଆ ହେଇକି। ସେ ୱାର୍ସିପ ଭିତରେ ବି ଲାଇନ ମରାମରି ବି ହେଇଯାଉଛନ୍ତି। ହଁ, ଏଇଟା ତୁରୁକ ଆଜ୍ଞା ବଢିଆ କହିବେ, ମୁଁ କହିବି ନାହିଁ। ହା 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 ହାଲେଲୁୟାରେ ଇଶାରା ପୁଣି ଥାଉଛି, ଆସ ବୋଲିକି, ଯା ବୋଲିକି। କି ଦୁଃଖର କଥା! ଏସବୁ ପାପ ଯଦି ଷ୍ଟେଜରେ ଚାଲିଛି, ଆଉ ଷ୍ଟେଜର ଲୋକମାନେ ନିଜକୁ ଧଳା ଧଳା ପିନ୍ଧି କରି ଯଦି ଧାର୍ମିକ ଭାବୁଛନ୍ତି, ତାମାନେ ନିଜର ପାପ ଯଦି ଜାଣି ପାରୁନାହାନ୍ତି, ଏମାନେ, କୁହନ୍ତୁ, କୁହନ୍ତୁ, ଶୋଇଛନ୍ତି। ମୁଁ ଗୋଟେ ମଣ୍ଡଳୀକୁ ଯାଇଥିଲି। ଏବର କଥା ନାହିଁ, ବହୁତ ପୁରୁଣା କଥା, ପ୍ରାୟ 20 ବର୍ଷ ତଳର କଥା। ମୁଁ ଦେଖୁଛି, ସେ ମଣ୍ଡଳୀର ପାଷ୍ଟର, ସ୍ୱପ୍ନରେ ଦେଖୁଛି, ଚେୟାରରେ ବସିକି ଶୋଇ ପଡୁଛନ୍ତି। ମୁଁ ବୁଝିପାରିଲି ନାହିଁ କ'ଣ ଏଇଟା। ଆଜି ବୁଝୁଛି, ସେ ଜାଣିପାରୁନାହାନ୍ତି ନିଜର ଭୁଲ କ'ଣ। ଆଜ୍ଞା, ମୁଁ ଜଣେ ପାଷ୍ଟର ହେଲେ, ବିଶପ ହେଲେ, ଯଦି ମୋର ଭୁଲ ଯଦି ମୁଁ ଜାଣିପାରୁନାହିଁ, ମୁଁ ଶୋଇ ପଡୁଛି। ନିଜର ଭୁଲକୁ କିଏ ଜାଣେ? ଆପଣ ଦୃଷ୍ଟିରେ ନିର୍ମଳ ଗୋଟିଏ ବଂଶ ଅଛନ୍ତି। କେବେ ସେମାନେ ନିଜକୁ ଭୁଲ ବୋଲି କହିବେ? ମୁଁ ଆପଣଙ୍କୁ ବହୁତ ନମସ୍କାର କରିବି, ସାଲ୍ୟୁଟ ମାରିବି। ମୋର ଭୁଲ ଦେଖିଲେ ମତେ କୁହନ୍ତୁ, ମୁଁ କେବେ ଅଗ୍ରାହ୍ୟ କରିବି ନାହିଁ। କାହିଁକି ଆଜ୍ଞା? ମତେ ଗୋଟେ କଥା କୁହ। ଜଣେ ଲୋକ ଶୋଇ ପଡ଼ିଛି, ସେ ନିଜେ ନିଜେ ନିଜ ନିଦ୍ରାରୁ ଉଠିପାରେ କି ନାହିଁ? ଜଣେ ଉଠେଇବାକୁ ପଡେ, ଜଣେ ଉଠେଇବାକୁ ପଡେ। ନହେଲେ ସେ ଶୋଇଥିବ, ଶୋଇଥିବ, ମଜା ନଥିବ। ଆଉ ଉଠିଲା ବେଳକୁ ଟ୍ରେନ ପିଟି ଯାଇଥିବ। କେତେବେଳେ ଉଠିଲେ ଆଜ୍ଞା ନିର୍ବୁଦ୍ଧି କନ୍ୟା ମାନେ? ବରଙ୍କୁ ଆସିଲା ବେଳକୁ ଲେଟ୍ ହେଇଯାଇଛି। ସେତେବେଳେ ଯାଉଛନ୍ତି କିଣିବା ପାଇଁ। ଏଣୁକରି ଆଜିର ମଣ୍ଡଳୀକୁ ନିଜର ଅବସ୍ଥା ଜଣାଇ ଦେବା ପାଇଁ ସଭା ଗୁଡାକ କରାଯାଉ। ତାଙ୍କର ପାପର ରିଆଲାଇଜେସନ କରାଇବା ପାଇଁ ସଭା କରାଯାଉ, ଏଣ୍ଟରଟେନମେଣ୍ଟ ପାଇଁ ନ ହଉ। ଜଣେ ବ୍ୟକ୍ତିକୁ ତାର ଦୋଷ ଦେଖାଇ ଦେବା ପାଇଁ ସଭା କରାଯାଉ, ଯଦ୍ୱାରା ସେ ଅନୁତାପ କରିବ। କ୍ରୁଶର ବାର୍ତ୍ତା ସେଇଆ ଅଟେ। What you mean by gospel? ଯେତେବେଳେ ପିତର ଗସ୍ପେଲ ପ୍ରଚାର କଲେ, ତୁମ୍ଭେମାନେ କ୍ରୁଶରେ ମାରିଅଛ, ଲୋକମାନଙ୍କୁ ନିଜର ଦୋଷ ଦେଖାଗଲା, ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଲା, ସେମାନେ ଜାଣିପାରିଲେ। ହଁ, ସେମାନେ ଜାଣିପାରିଲେ କି we have committed sin. ପିତର ଛୋଟ ପ୍ରଚାର କରିଥିଲେ। ପିତର ଛୋଟ ପ୍ରଚାର କଲେ। ପିତରଙ୍କର ପ୍ରଚାର ଶୁଣିକି ଲୋକମାନେ ନିଜର ଭୁଲକୁ ବୁଝିପାରିଲେ। ଯଦି ପିତରଙ୍କର ପ୍ରଚାର ଶୁଣିକି ଲୋକେ ନିଜର ଭୁଲ ବୁଝିପାରିଲେ, ଆମର ପ୍ରଚାର ଶୁଣିକି ଲୋକେ ନିଜର ଭୁଲ ବୁଝୁଛନ୍ତି କି? ଜାଣିପାରୁଛନ୍ତି କି? ଯଦି ଜାଣିପାରୁନାହାନ୍ତି, ଆମେ ପ୍ରଚାରରେ ଲୋକମାନଙ୍କୁ ଉଠାଉ ନାହୁଁ ନିଦ୍ରାରୁ। ବରଂ ଶୋଇବା ପାଇଁ ଗୀତ ଗାଆନ୍ତି ନାହିଁ କି? ଆହୁରି ଶୁଆଇ ଦେଉଛ। ପିତରଙ୍କର ପ୍ରଚାର ନିଦ୍ରାରୁ ଜାଗ୍ରତ କରାଇବାର ପ୍ରଚାର ଥିଲା। ଶୁଣିବା ଲୋକମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା। ସେମାନେ ପ୍ରଶ୍ନ କଲେ, ଆମେ କଣ କରିବୁ? ମଣ୍ଡଳୀର ପ୍ରଚାର ଶୁଣିକି ମଣ୍ଡଳୀର ଲୋକମାନେ ପ୍ରଶ୍ନ କରିବାର ଅଛି, ଆଜ୍ଞା, ଆମେ ବହୁତ ଭୁଲ କରିଦେଇଛୁ ଆଜ୍ଞା, କଣ କରିବୁ? ୟୁଥ ମାନେ ଆସି କହିବାର ଅଛି, ଆଜ୍ଞା, ଆମେ କଣ କରିବୁ ଟିକେ କୁହନ୍ତୁ, କେମିତି ମୁଁ ରକ୍ଷା ପାଇବି କୁହନ୍ତୁ। ଏ ପ୍ରଶ୍ନ ଆସିବାର ଅଛି। ଜଣେ ବ୍ୟକ୍ତିକୁ ତାର ଭୁଲ ବୁଝା ପଡୁଥିବାର ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ନିଜର ଭୁଲ ଯଦି ଜାଣିପାରୁନାହୁଁ, ତାହେଲେ ଆମେ ନିଦ୍ରିତ ଅଟୁ। ଚାଲନ୍ତୁ, ଏଫିସିଆ ମଣ୍ଡଳୀ ନିଜର ଭୁଲକୁ ଜାଣି ପାରୁନଥିଲେ, ଶୋଇ ପଡ଼ିଥିଲେ। କଣ କଣ ଭୁଲ କରୁଥିଲେ ସେମାନେ? ଏଫିସିଆ ମଣ୍ଡଳୀର କଥା। ଏଫିସିଆ ମଣ୍ଡଳୀକୁ ନିଦ୍ରିତ ବୋଲି କୁହାଗଲା। ସେମାନଙ୍କର ଭୁଲ କଣ ଥିଲା? 5 ଅଧ୍ୟାୟରେ ଯଦି ଆମେ ଦେଖିବା, ପ୍ରାୟ 10 ଗୋଟି ଭୁଲ ଥିଲା। ନମ୍ବର 1, 5ର 1ରେ ସେମାନେ ଈଶ୍ୱରଙ୍କ ଅନୁକାରୀ ନଥିଲେ। ପାଉଲ କହୁଛନ୍ତି, ଈଶ୍ୱରଙ୍କର ଅନୁକାରୀ ହୁଅ। ତା ମାନେ ସେମାନେ ମଣିଷର ଅନୁକରଣ କରୁଥିଲେ, ରୀତିନୀତିର ଅନୁକରଣ କରୁଥିଲେ, ଈଶ୍ୱରଙ୍କର ଅନୁକରଣ କରୁନାହାନ୍ତି। ଏଇଟା ଗୋଟେ ନିଦ୍ରିତ ଅବସ୍ଥା। ଦ୍ୱିତୀୟରେ, ପ୍ରେମରେ ଆଚରଣ କରୁନଥିଲେ। 2 ପଦରେ ପାଉଲ କହିଲେ, ପ୍ରେମରେ ଆଚରଣ କର। 3 ପଦରେ ଅଶୁଚିତା, ବ୍ୟଭିଚାର, ଲୋଭ ସେମାନଙ୍କ ମଧ୍ୟରେ ଥିଲା। ବ୍ୟଭିଚାରୀ ମଣ୍ଡଳୀ, ଲୋଭୀ ମଣ୍ଡଳୀ, ଅଶୁଚି ମଣ୍ଡଳୀ। ପାଞ୍ଚ ଗୋଟି ପାପ ଏଠି ହେଇଗଲା। ତାପରେ ଆମେ ଦେଖୁଛୁ, ହାସ୍ୟ ପରିହାସ ଥିଲା ସେମାନଙ୍କ ଭିତରେ, ପରନିନ୍ଦା ଥିଲା, ଛଅତମ ପାପ। ତାପରେ ଆମେ ଦେଖୁଛୁ କଣ? ଏମାନେ ଅନ୍ଧକାରର ସହଭାଗୀ ହଉଥିଲେ, କୁକର୍ମର ସହଭାଗୀ ହଉଥିଲେ। କେହି କେହି କହନ୍ତି, ଆଜ୍ଞା, ଆମେ ମଦ ପିଉନାହୁଁ କିନ୍ତୁ ବିକୁଛୁ, ଚଳିବ ତ? ହଁ, ଜଣେ କହିଲା, ଆଜ୍ଞା, ଆମେ ମଦ ପିଉନୁ, ଆମେ ବିକି ଦଉଛୁ। ହେଲେ ମଦ ପିଇବା ଲୋକ ଯଦି ନରକ ଗଲେ, ଏ ପିଆଇବା ଲୋକ କୁଆଡେ ଯିବ? ହଁ, ନରକର ଇନଚାର୍ଜ ପାଖକୁ। ମୁଁ କହିବା ପାଇଁ ଚାହେଁ, କେହି କେହି ପାପ କରୁନାହାନ୍ତି, ପାପର ସହଭାଗୀ ହଉଛନ୍ତି। ପାପ କରୁନାହାନ୍ତି, ନାଇଁ, ମୁଁ ମଦ ପିଉନି, ମୋ ସାଙ୍ଗଟା ମଦ, ତା ସାଙ୍ଗରେ ବୁଲୁଥାଉଛି। ତାର ସାଙ୍ଗ ହଉଛନ୍ତି, ସହଭାଗୀ ହଉଛନ୍ତି। କେହି କେହି, ନାଇଁ, ମୁଁ କୌଣସି ଖରାପ କାମ କରୁନି, କିନ୍ତୁ ମୋ ସାଙ୍ଗମାନେ ପୋଡ଼ିଆ, ଖଇନି, ଗୁଟକା ଖାଇଲା ବେଳେ ମୋ ସାଙ୍ଗରେ ଥାଉଛି, ମୁଁ ଚିଙ୍ଗମ ଖାଉଛି। ହଁ, ମୁଁ କହିବା ପାଇଁ ଚାହେଁ, ଅନ୍ଧକାରର ସହଭାଗୀ ହୁଅ ନାହିଁ। ଏଫିସିୟ ମଣ୍ଡଳୀରେ ଲୋକେ ଅନ୍ଧକାରର ସହଭାଗୀ ଥିଲେ। ପୁଣି ସେମାନେ ଆଲୋକର ସନ୍ତାନ ପରି ଆଚରଣ କରୁନଥିଲେ, ସପ୍ତମ ପାପ। ଅଷ୍ଟମ ପାପ, ସେମାନଙ୍କ ମଧ୍ୟରେ ନିଷ୍ଫଳ କର୍ମ ଦେଖାଯାଉଥିଲା। ନବମ ପାପ, ଗୁପ୍ତ ପାପ କରୁଥିଲେ, ଲଜ୍ଜାଜନକ ପାପ କରୁଥିଲେ, ଦଶମ ପାପ। ଇଏ ସବୁ ପାପ କରିକି ଗିର୍ଜା ଉପାସନା ଚଲେଇଛନ୍ତି। ଆଉ ଜାଣିଛନ୍ତି ଏଫିସିୟ ମଣ୍ଡଳୀର ପାଷ୍ଟର କିଏ ଥିଲେ? ଏଫିସିୟ ମଣ୍ଡଳୀକୁ ନରିଶ କିଏ କରୁଥିଲେ? ଏଫିସିୟ ମଣ୍ଡଳୀର ଲିଡର କିଏ ଥିଲେ? ଯୀଶୁଙ୍କର ପ୍ରିୟ ଶିଷ୍ୟ ଯୋହନ। ମୁଁ କହିବା ପାଇଁ ଚାହେଁ, ଏତେ ମହାନ ଶିଷ୍ୟର ସେବା ପାଇକି, ପାଉଲଙ୍କର ସେବା ପାଇକି, ଆପଲ ପରି ଲୋକର ସେବା ପାଇଛନ୍ତି ଏଫିସିୟ ମଣ୍ଡଳୀ ଲୋକମାନେ। ପାଉଲ ଯାଇକି ସେମାନଙ୍କୁ ଡୁବାଉ ଦେଇଥିଲେ। ଯୀଶୁଙ୍କ ଶିଷ୍ୟ ଯୋହନ ସେମାନଙ୍କୁ ଶିକ୍ଷାରେ ବଢେଇଥିଲେ। ଏତେ ମହାନ ମହାନ ସେବକ ମାନଙ୍କର ଶିକ୍ଷା ପାଇବା ସତ୍ତ୍ୱେ ସେମାନେ ବ୍ୟଭିଚାର ଛାଡ଼ି ନାହାନ୍ତି। ଆଉ ଦୁଃଖର କଥା କଣ? ବ୍ୟଭିଚାର ପାପ ବୋଲିକି ସେମାନଙ୍କୁ ଲାଗୁନଥିଲା। ଜାଣି ପାରୁନାହାନ୍ତି ଯେ ବ୍ୟଭିଚାର କରୁଛୁ, ଆମେ ପାପ କରୁଛୁ, ଆମେ ଅଶୁଚି କର୍ମ କରୁଛୁ, ପାପ କରୁଛୁ, ଆମେ ଲୋଭ କରୁଛୁ, ପାପ କରୁଛୁ ବୋଲିକି ଫିଲ୍ ହେଉନାହିଁ। ମସ୍ତକ ମୁଣ୍ଡନ ହେଲା ବେଳକୁ ସାମସନକୁ ଫିଲ୍ ହେଲା ନାହିଁ। ମୁଁ କହିବାକୁ ଚାହୁଁଛି, ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ଏଫିସିଆ ମଣ୍ଡଳୀ ଯେତେ ପାପରେ ଥିଲେ, ପ୍ରଭୁ ସେଥିପାଇଁ ୱାର୍ଣ୍ଣିଂ ଦେଇ କହିଲେ, ତୁମେ ଆପଣ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ, ଫେର। ନିଦ୍ରାରୁ ଉଠିବା ପାଇଁ କୁହାଗଲା, ସେମାନେ ଫେରିଲେ ନାହିଁ। ଆଉ ପ୍ରଭୁ କହିଲେ, ଯଦି ତୁମେ ଆଦ୍ୟ କର୍ମ କରିବ ନାହିଁ, ଫେରିବ ନାହିଁ, ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦିଆଯିବ। ମୁଁ ଆପଣଙ୍କୁ କହିବି, ବାଇବଲର ସବୁ ମଣ୍ଡଳୀ ଅଛି, ସ୍ମୁର୍ଣ୍ଣା, ପର୍ଗମ, ଥୁୟଥିରା, ଲାଉଦିକିଆ, ଫିଲାଡେଲଫିଆ, ସାର୍ଦି, କିନ୍ତୁ ଏଫିସିୟ ମଣ୍ଡଳୀ ଲିଭି ଯାଇଛି। କାହିଁକି? ପାପରୁ ଫେରିଲେ ନାହିଁ। ଗୋଟିଏ କଥା କହିକି ମୁଁ ସାରିବି। କାଲିକି ଆମେ, କାଲିକି ତ ନୁହଁ, ଶେଷ ଦିନରେ ଜଲ୍ଦି ଆରମ୍ଭ କରିବା। ବହୁତ କଥା କହିବି, ବହୁତ କଥା କହିବି। ନିଦ୍ରିତ ଅବସ୍ଥା ବହୁତ କ୍ଷତି ଜନ୍ମାଏ, ବହୁତ କ୍ଷତି ଜନ୍ମାଏ। ଏଫିସିୟ ମଣ୍ଡଳୀର ପ୍ରଦୀପ ଘୁଞ୍ଚାଇ ଦିଆଗଲା, ସେମାନେ ଛାଡ଼ିଲେ ନାହିଁ ପାପ। ଆଜ୍ଞା, ଯଦି ଆପଣ ବି ଆଜି ନିଜର ଭୁଲକୁ ରିଅଲାଇଜ କରିକି ଫେରିବେ ନାହିଁ, ମତେ କ୍ଷମା କରନ୍ତୁ, ସତ୍ୟ କହୁଛି, ଆପଣ ବି କ୍ଷତିରେ ପଡ଼ିବେ। ହଁ, କ୍ଷତିରେ ପଡ଼ିବେ। କିଛି ବି ପାପରେ ଅଛନ୍ତି ଆଉ ସେ ପାପ ସହିତ ଆଡଜଷ୍ଟ ହେଇଯାଇଛନ୍ତି, ସେଟଲ ହେଇଯାଇଛନ୍ତି, ପାପ ଆଉ ପାପ ପରି ଲାଗୁନାହିଁ। ଆରମ୍ଭରେ ମିଛ କହିଲେ ବହୁତ କଷ୍ଟ ଲାଗେ, ପରେ ହେବିଟ ହେଇଗଲା ପରେ ଆଉ ମିଛ ଖରାପ ଲାଗେନି। ସେମିତି ସବୁ ପାପ, ସେ ବ୍ୟଭିଚାର ହେଉ, ମଦ୍ୟପାନ ହେଉ, କୁକର୍ମ ହେଉ, ମିଥ୍ୟା ହେଉ, ଲୋଭ ହେଉ, ଦାନ ଖାଇଦେବା ହେଉ, ଦଶମାଂଶ ନ ଦେବା ହେଉ, ଏସବୁ ଥରେ ହେବିଚୁଏଟେଡ ହେଇଗଲା ପରେ ଆଉ ଫିଲ୍ ହୁଏ ନାହିଁ। ଏମାନେ ନିଦ୍ରିତ, ଜାଣିପାରୁନାହାନ୍ତି। ଶୁଣନ୍ତୁ, ନିଦ୍ରାର କ୍ଷତି ଟିକେ କହିକି ସାରୁଛି, 5 ମିନିଟରେ ସାରିଦେବି। ନିଦ୍ରାର କ୍ଷତି, ସାମସନ ଶକ୍ତି ହରାଇଲା, ପ୍ରଥମ କ୍ଷତି। ନହ ଉଲଙ୍ଗ ହେଇଗଲେ, ବଦନାମ ହେଇଗଲେ, ଲଜ୍ଜିତ ହେଲେ। ଲୋଟ ଅଭିଶପ୍ତ ପିଲାମାନଙ୍କୁ ଜନ୍ମ ଦେଲେ। କଣ ଭାବୁଛନ୍ତି? କେବଳ କ୍ଷତି ହେବ ଯଦି ତୁମେ ନିଜର ପାପକୁ ରିଆଲାଇଜ କରିବ ନାହିଁ, ବୁଝି ପାରିବ ନାହିଁ, ଜାଗି ଉଠିବ ନାହିଁ, ପାପ ଛାଡ଼ିବ ନାହିଁ, ଖାଲି କ୍ଷତି ହେବ। କାହିଁକି? ଶୋଇବା ଅବସ୍ଥାରେ ଖାଲି କ୍ଷତି ହୁଏ। ଆଜ୍ଞା, ସିସରା ସେନାପତିର ପ୍ରାଣ ଚାଲିଗଲା। ଗୋଟେ ସ୍ତ୍ରୀ ଲୋକ ତାର କାନରେ ମେଖ ମାରିକି ମାରିଦେଲା, ଶୋଇଛି ସେ। ଶୋଇବା ସମୟରେ ଖାଲି କ୍ଷତି ହୁଏ, ଖାଲି କ୍ଷତି ହୁଏ। ତେଣୁ କୁହାଗଲା, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ତହିଁରେ ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ତାମାନେ ଯୋଉମାନେ ଉଠିବେ, ପ୍ରଭୁଙ୍କର ଆଲୋକ ପାଇବେ। ଯୋଉମାନେ ଫେରିବେ, ସେମାନେ ଆଲୋକ ପାଇବେ। ଯୋଉମାନେ ନିଦ୍ରିତ ଅବସ୍ଥାରୁ ଜାଗିବେ, ଅର୍ଥାତ୍ ନିଜର ପାପ ଛାଡ଼ିକି ଯୋଉମାନେ ପରିବର୍ତ୍ତନ ହେବେ, ପ୍ରଭୁ ସେମାନଙ୍କୁ ଦୟା କରିବେ, ଦୟା କରିବେ। ଆଉ ଯେ ଫେରିବେ ନାହିଁ, ଶୋଇକି ରହିଥିବେ, ସାମସନ ସହିତ ଯାହା ହେଲା, ନହଙ୍କ ସହିତ ଯାହା ହେଲା, 10 କନ୍ୟା ମଧ୍ୟରେ ନିର୍ବୁଦ୍ଧି କନ୍ୟାମାନଙ୍କ ସହିତ ଯାହା ହେଲା, ସେମାନଙ୍କ ସହିତ ବି ସେଇଆ ହବ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା। Hallelujah. Thank you, Lord. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆପଣ ନିଜର ଭୁଲକୁ ଜାଣିପାରୁଛନ୍ତି, ତାହେଲେ ଛାଡ଼ି ଦିଅନ୍ତୁ। ଯଦି ଜାଣିପାରୁନାହାନ୍ତି, ଭୁଲ କରିକି ମଧ୍ୟ ଯଦି ପାପରେ ହିଁ ଜୀବନ ବିତାଉଛନ୍ତି, ତାହେଲେ ଆପଣ ଶୋଇପଡ଼ିଛନ୍ତି। Any kind of negligences is a slothfulness. କୌଣସି ପ୍ରକାରର ଅବହେଳିତ ଖ୍ରୀଷ୍ଟିଆନ ଜୀବନ ଏକ ନିଦ୍ରିତ ଜୀବନ ଅଟେ। ଯଦି ଆଜି ପ୍ରଭୁ କଥା କହିଛନ୍ତି, ନିଜର ଦୋଷରୁ, ତ୍ରୁଟିରୁ ଫେରିବା ପାଇଁ ଯତ୍ନବାନ।